ଜୁଲାଇ ମାସଟି ବୋନ୍ ଟ୍ୟୁମର୍ ଆୱାରନେସ୍ ମନ୍ଥ ହିସାବରେ ପାଳିତ କରାଯାଉଛି। ଫାର୍ଷ୍ଟ ବୋନ୍ ଟ୍ୟୁମର୍ଟା କ'ଣ ଆଉ ଆପଣ ଏଇଟାର କିପରି ଅର୍ଲି ଡାଇଗ୍ନୋସିସ୍ କରିବେ ଆଉ ଟ୍ରିଟମେଣ୍ଟ କେମିତି କରିପାରିବେ ସେଇଟା ବିଷୟରେ ଟିକିଏ ଜାଣିବା ଦରକାର। ଧରନ୍ତୁ ଆପଣ ଫର୍ ସମ୍ ରିଜନ୍ ଅନ୍ୟ କେଉଁ ପ୍ରକାର କ୍ୟାନ୍ସର୍ କିମ୍ବା ଟ୍ୟୁମର୍ ଦ୍ୱାରା ଆଫେକ୍ଟେଡ଼୍ ଅଛନ୍ତି, ଲାଇକ୍ ବ୍ରେଷ୍ଟ କାର୍ସିନୋମା, ଲଙ୍ଗ୍ କ୍ୟାନ୍ସର୍, ରିନଲ୍ ସେଲ୍ ଟ୍ୟୁମର୍ ହେଲା, ତ ଏଇଭଳିଆ ଯଦି ଟ୍ୟୁମର୍, ଥାଇରଏଡ଼୍ କ୍ୟାନ୍ସର୍ ଏଇଭଳିଆ ଟ୍ୟୁମର୍ ଯଦି ଆପଣଙ୍କର ଦେହରେ ଅଛି, ତ ସେଇଗୁଡ଼ାକ ଆପଣଙ୍କର ଅନ୍ୟ ବୋନ୍ସକୁ ସଂକ୍ରମଣ ହେବାର କିମ୍ବା ମେଟାଷ୍ଟାସାଇଜ୍ କରିବାର ସମ୍ଭାବନା ଅଛି। ସୋ ଯଦି ଆପଣ ଏଇ ପ୍ରକାର ରୋଗରେ କେବେ ବି ଡାଇଗ୍ନୋଜ୍ ହୋଇଛନ୍ତି, ତ ଆପଣଙ୍କର ଯଦି ବୋନ୍ ପେନ୍ କିମ୍ବା ଆପଣଙ୍କର କେଉଁ ହାତରେ କିମ୍ବା ଗୋଡ଼ରେ, ହିପ୍ ଜଏଣ୍ଟରେ, ସୋଲ୍ଡର ପାଖରେ ଏଇଭଳିଆ କେଉଁ ଜାଗାରେ ବହୁତ ପେନ୍ ହେଉଛି, ୱିଚ୍ ଇଜ୍ ନଟ୍ ନ୍ୟାଚୁରାଲ, ତ ଆପଣ ଡେଫିନେଟଲି ତା'ର ଚେକଅପ୍ କରିବାଟା ଇମ୍ପୋର୍ଟାଣ୍ଟ ଆଣ୍ଡ ଆପଣ ଡାକ୍ତରୀ ପରାମର୍ଶ ଅର୍ଲି ନେବାଟା ବହୁତ ଜରୁରୀ। ସମସ୍ତ ପ୍ରକାରର କ୍ୟାନ୍ସର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କାର୍ସିନୋଭା କ୍ୟାନ୍ସର ହସ୍ପିଟାଲ, କଟକ। ଫୋନ୍ ନମ୍ବର 9438163280।